ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଆପଣମାନଙ୍କର ଅତି ପ୍ରିୟ ଜଗଜିତ୍ ପାଲଙ୍କର ପ୍ରକୃତରେ ସ୍ତ୍ରୀ ଦେଖିବାକୁ କେତେ ସୁନ୍ଦର, ସେ କେଉଁ ସିରିଏଲ୍ କିମ୍ବା ଫିଲ୍ମରେ କାମ କରୁଛନ୍ତି, ପ୍ରକୃତରେ ଜଗଜିତ୍ ତାଙ୍କୁ ପ୍ରେମ କରି ବିବାହ କରିଥିଲେ ନା ଆରେଞ୍ଜ ମ୍ୟାରେଜ୍, ତେବେ ଏସବୁ କିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। କାରଣ ଆଜିର ଭିଡ଼ିଓରେ ଆପଣମାନେ ଜଗଜିତ୍ଙ୍କ ବିଷୟରେ ଏମିତି କିଛି ତଥ୍ୟ ଜାଣିବେ ଯାହାକି ଆପଣମାନେ ଆଗରୁ କେବେ ବି ଜାଣିନଥିବେ କିମ୍ବା ଶୁଣିନଥିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜଗଜିତ୍ ପାଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍, ଆଲବମ୍ ଆଉ ଫିଲ୍ମରେ କାମ କରିସାରିଛନ୍ତି। ଆପଣମାନେ ସମସ୍ତେ ଜଗଜିତ୍ଙ୍କର ପ୍ରତିଟି ସିରିଏଲ୍, ପ୍ରତିଟି ଆଲବମ୍, ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଅନୁରାଧା ସିରିଏଲ୍ରେ ଲିଡ୍ ଆକ୍ଟର ଭାବରେ କାମ କରୁଛନ୍ତି ଜଗଜିତ୍। ତେବେ ଜଗଜିତ୍ଙ୍କ ଆକ୍ଟିଂକୁ, ଜଗଜିତ୍ଙ୍କର ପ୍ରତିଟି ସିରିଏଲ୍କୁ ବହୁତ ସାରା ପସନ୍ଦ କରିଛନ୍ତି। ଅନୁଙ୍କ ସହ ଜଗଜିତ୍ଙ୍କ ଯୋଡ଼ିକୁ ମଧ୍ୟ ବେଶ ଭଲ ପାଇବା ଦେଇଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ସାରା ଫ୍ୟାନ୍ ଫଲୋର୍ସ ପରେ ଜଗଜିତ୍ ଏବେ କାହାକୁ କରିଛନ୍ତି ବିବାହ, ତେବେ ସେ ପ୍ରମେୟ ବିବାହ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ୍, ତାଙ୍କ ସ୍ତ୍ରୀ ପ୍ରକୃତରେ କ'ଣ କରନ୍ତି, କେଉଁ ସିରିଏଲ୍ କିମ୍ବା ଫିଲ୍ମରେ କାମ କରନ୍ତି ନା ନାହିଁ, ସବୁ କିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ସେ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜଗଜିତ୍ଙ୍କ ପରିବାର ଉପରେ ଟିକେ ନଜର ପକାଇବା। ତାହେଲେ ଦର୍ଶକ ବନ୍ଧୁ, ଜଗଜିତ୍ଙ୍କର ପରିବାର କହିଲେ ତାଙ୍କ ଭଉଣୀ, ତାଙ୍କ ବାପା ଆଉ ତାଙ୍କ ମା। ଜଗଜିତ୍ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି, ତେବେ ଆଉ ତାଙ୍କ ଭଉଣୀଙ୍କୁ ମଧ୍ୟ ବେଶ ଭଲ ପାଆନ୍ତି, ତାଙ୍କ ବାପାଙ୍କୁ ମଧ୍ୟ ବେଶ ସମ୍ମାନ ଦିଅନ୍ତି। ବର୍ତ୍ତମାନ ସମୟରେ ତାଙ୍କ ଭଉଣୀ ବିବାହ କରିସାରିଛନ୍ତି। ତେବେ ଏବେ ପାଳି ଆସୁଛି ଜଗଜିତ୍ଙ୍କର ଯେ ପ୍ରକୃତରେ ଜଗଜିତ୍ କାହାକୁ ବିବାହ କରିଛନ୍ତି, ସେ ପ୍ରେମ ବିବାହ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ୍, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ଜଗଜିତ୍ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ସେ ଏବେ ବି କାହାରିକୁ ବିବାହ କରିନାହାନ୍ତି କିମ୍ବା କାହାରିକୁ ପ୍ରେମ କରୁନାହାନ୍ତି କିମ୍ବା କାହା ସହ ଡେଟ୍ ମଧ୍ୟ କରୁନାହାନ୍ତି। ତେବେ ସୋସିଆଲ୍ ମିଡ଼ିଆରେ ଏ ସମ୍ପର୍କରେ ଯେଉଁ ନ୍ୟୁଜ୍ ଭାଇରାଲ୍ ହୋଇଛି ତାହା ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ। ତେବେ ଆପଣମାନେ ଜଗଜିତ୍ ଆଉ ଅନୁଙ୍କ ଯୋଡ଼ିକୁ କେତେ ମାତ୍ରାରେ ପସନ୍ଦ କରନ୍ତି ତାହା ମୁଁ କମେଣ୍ଟ କରନ୍ତୁ। ଥ୍ୟାଙ୍କ୍ ୟୁ ଅଲ୍।